ବ୍ରେକ୍ଫାଷ୍ଟ ସ୍ୱାଗତ। ବାଲେଶ୍ୱରବାସୀଙ୍କ ପାଇଁ ଐତିହାସିକ ଦିବସ ଲୋକାର୍ପିତ ହେଲା ଫକୀରମୋହନ ସରକାରୀ ମେଡିକାଲ କଲେଜ। ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଲୋକାର୍ପିତ ହୋଇଯାଇଛି ଫକୀରମୋହନ ସରକାରୀ ମେଡିକାଲ କଲେଜର ଶୁଭାରମ୍ଭ ହୋଇସାରିଛି। ଉତ୍ସବରେ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ କୁମାର ଚୌବେ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ପ୍ରତାପ ଜେନା, ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ଏବଂ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଯୋଗ ଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଚୌବେଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି, ଶେଷରେ ଲୋକାର୍ପିତ ହୋଇଛି ଫକୀରମୋହନ ମେଡିକାଲ କଲେଜ। ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ସିଧାସଳଖ ଲୋକାର୍ପିତ ହୋଇସାରିଛି ଫକୀରମୋହନ ମେଡିକାଲ କଲେଜ। 2014 ଅକ୍ଟୋବର 28 ତାରିଖରେ ଏହାର ଶିଳାନ୍ୟାସ କରାଯାଇଥିଲା। 100 ସିଟ୍ ବିଶିଷ୍ଟ ଏହି ମେଡିକାଲ କଲେଜର ପ୍ରଥମ ଶିକ୍ଷାବର୍ଷ ପାଇଁ ଅଗଷ୍ଟ ମାସର ଶେଷ ହୋଇଛି ନାମଲେଖା ପ୍ରକ୍ରିୟା। ଏହାସହ କଲେଜ ପ୍ରଫେସର, ରିଡର ଏବଂ କର୍ମଚାରୀ ବି ନିଯୁକ୍ତ ହୋଇସାରିଛନ୍ତି। ଲୋକାର୍ପଣ ଉତ୍ସବକୁ ନେଇକି ବେଶ୍ ଉତ୍ସାହିତ ଥିଲେ ଛାତ୍ରଛାତ୍ରୀମାନେ। ଆଜି ପ୍ରତୀକ୍ଷାର ଅନ୍ତ ଘଟିଛି, ସେହି ଐତିହାସିକ ଦିବସ ଆସିକି ପହଞ୍ଚିଯାଇଛି ଏବଂ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜର ଲୋକାର୍ପଣ କରାଯାଇଛି। ବାଲେଶ୍ୱରର ବରପୁତ୍ର ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ନାମିତ କରାଯାଇଛି ଏହି ମେଡିକାଲ କଲେଜକୁ। ବାଲେଶ୍ୱରବାସୀଙ୍କ ପାଇଁ ଖୁସିର ଲହରୀ ଖେଳିଯାଇଛି। ଜିଲ୍ଲାବାସୀ ବର୍ତ୍ତମାନ ବେଶ୍ ଉତ୍ସାହିତ ଅଛନ୍ତି। ଉନ୍ନତମାନର ଚିକିତ୍ସା ସହ ଗୁଣାତ୍ମକ ଚିକିତ୍ସା ମଧ୍ୟ ମିଳିପାରିବ ବାଲେଶ୍ୱରବାସୀଙ୍କୁ। ଭବ୍ୟ ଉଦ୍ଘାଟନୀ ଉତ୍ସବରେ ଆମ ସହିତ ସାମିଲ ଥିବା ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଆଜିର ଏହି ବୈଠକ ଜିଲ୍ଲା କୋଣର ଅନ୍ୟତମ ରୂପକାର ମାନନୀୟ ଉଚ୍ଚ ଶିକ୍ଷା ଓ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ଅନନ୍ତ ଦାସ ମହୋଦୟଙ୍କୁ ମଧ୍ୟ ମୁଁ ଆଜିର ଏହି ବୈଠକକୁ ସ୍ୱାଗତ କରୁଛି। ଜିଲ୍ଲାର ବିକାଶ ପାଇଁ ଯିଏ ସର୍ବଦା ଚେଷ୍ଟିତ ମାନ୍ୟବର ସାଂସଦ ଇଞ୍ଜିନିୟର ଶ୍ରୀ ରବୀନ୍ଦ୍ର କୁମାର ଜେନା ମହୋଦୟଙ୍କୁ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଅର୍ଜୁନ ସେଠୀ ଭଦ୍ରକ ମହୋଦୟଙ୍କୁ ମଧ୍ୟ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଜଳେଶ୍ୱରର ବିଧାୟକ ତଥା ପ୍ଲାନିଂ ବୋର୍ଡର ଚେୟାରମ୍ୟାନ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ରଙ୍କୁ ମୁଁ ଆଜିର ଏ ବୈଠକକୁ ସ୍ୱାଗତ କରୁଛି। ବାଲେଶ୍ୱରର ବିଧାୟକ ଶ୍ରୀଯୁକ୍ତ ଜୀବନ ପ୍ରଦୀପ ଦାସଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବସ୍ତାର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ସାହୁଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନୀଳଗିରି ବିଧାୟକ ଶ୍ରୀଯୁକ୍ତ ସୁକାନ୍ତ ନାୟକଙ୍କୁ ମଧ୍ୟ ମୁଁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସିମିଳା ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ମଧ୍ୟ ମୁଁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସୋରର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଳେଙ୍କୁ ମୁଁ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ରେମୁଣାର ବିଧାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଜିଲ୍ଲା ପରିଷଦର ସଭାପତି ଶ୍ରୀମତୀ ନିବେଦିତା ମହାନ୍ତିଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି ତଥା ଏଠି ଉପସ୍ଥିତ ଥିବା ସମସ୍ତ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ସଦସ୍ୟା ଏବଂ ବରିଷ୍ଠ ନାଗରିକ କମିଟିର ସଦସ୍ୟ ସଦସ୍ୟା ଏବଂ ବାଲେଶ୍ୱରର ଜନସାଧାରଣ, ଆଜି ଏହି ନୂତନ କରି ଆଡ଼ମିସନ କରିଥିବା ସମସ୍ତ ଛାତ୍ରଛାତ୍ରୀ ଭାଇ ଭଉଣୀ, ଏଠିକାର ଅଧ୍ୟାପକ ଅଧ୍ୟାପିକା ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ଯେଉଁ ବନ୍ଧୁଗଣ ଅଛନ୍ତି, ମୁଁ ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି ଏବଂ ଆଶା କରିବି ଯେ ଏହି ଫକୀରମୋହନ ମେଡିକାଲ କଲେଜ ବାଲେଶ୍ୱର ଚଳିତ ଶିକ୍ଷାବର୍ଷଠାରୁ ତା ଶିକ୍ଷାଦାନ କରିବା ଆରମ୍ଭ କରୁ। ପ୍ରତିବର୍ଷ ଏଥିରେ 90 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବାର ମଞ୍ଜୁରୀ ପ୍ରାପ୍ତ ହୋଇଛି। ଏହା ଅନ୍ୟ ଜାତୀୟ ସ୍ତରର ମେଡିକାଲ କଲେଜ ସହ ସମକକ୍ଷ। ଏଠାରେ ସମସ୍ତ ଅତ୍ୟାଧୁନିକ ସାଜ ସରଞ୍ଜାମ, ଲାବୋରେଟୋରୀ, ଶିକ୍ଷାଦାନ କକ୍ଷ ଏବଂ ଜିମ୍ସ ଏବଂ ଖେଳ ପଡ଼ିଆ ଏସବୁ ଆଗାମୀ ଦିନରେ ଯେ ଏହାର କଳେବର ବୃଦ୍ଧି କରିବ ଏବଂ ଆଗାମୀ ଦିନରେ ଏ ହସ୍ପିଟାଲ ଯେତେବେଳେ ଆହୁରି ଜମି ଦରକାର ପଡ଼ିବ ଜିଲ୍ଲା ପ୍ରଶାସନ ନିଶ୍ଚିତ ଜମି ଯୋଗାଇ ଦେବ। ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନ ବାଲେଶ୍ୱର ଜିଲ୍ଲା ଯେପରି ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ଫକୀରମୋହନ ସେ କଲେଜ ମେଡିକାଲ କଲେଜ ଓ ହସ୍ପିଟାଲ ମଧ୍ୟ ଭେଷଜ ଶିକ୍ଷା କ୍ଷେତ୍ରରେ ସେହିପରି ସବୁ ପ୍ରତୀକ୍ଷାର ଅନ୍ତ ଘଟିଲା। ଫକୀରମୋହନ ମେଡିକାଲ କଲେଜକୁ ଲୋକାର୍ପଣ କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପିତ କରିଛନ୍ତି। 13 ବର୍ଷର ଯେଉଁ ଆନ୍ଦୋଳନ ଥିଲା, ଯେଉଁ ଦାବି ଥିଲା, ସେ ଦାବି ପୂରଣ ହୋଇଛି ଏବଂ ବାଲେଶ୍ୱରବାସୀଙ୍କ ପାଇଁ ସେ ଐତିହାସିକ ମୁହୂର୍ତ୍ତ ଆସିକି ପହଞ୍ଚିଯାଇଛି।
ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ ଚିଲିକାରୁ ଫେରିଲା ଫେରି ପୁରୀ ବ୍ରହ୍ମଗିରି ଜହ୍ନିକୁଦା ମହିଷା ଗାଁ ମଧ୍ୟରେ ବିବାଦ କାରଣରୁ ଅଧା ବାଟରୁ ଫେରିଆସିଛି ଫେରି ଜହ୍ନିକୁଦାକୁ ନ ଯାଇପାରି ସାତପଡ଼ାକୁ ଫେରି ଫେରିଆସିଛି। ଏଥିରେ ଦୁଇଟି ବସ୍ ଓ ଗୋଟିଏ ଟ୍ରକ୍ ଏବଂ 20ରୁ ଅଧିକ ବାଇକ୍ ଥିଲା। ଡଙ୍ଗା ଚଳାଚଳକୁ ନେଇ ଜହ୍ନିକୁଦା ମହିଷା ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତିକୁ, ଅପଡେଟ୍ କ'ଣ? ହଁ, ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ଯେତେବେଳେ ସକାଳେ ବେସେଲ୍ଟି ଯାଉଥିଲା ଲୋକଙ୍କୁ ନେଇକରି, ଏବଂ ସେଥିରେ ଗୋଟିଏ ବସ୍, ଗୋଟିଏ ଟ୍ରକ୍ ଏବଂ ପ୍ରାୟ 40ରୁ ଉର୍ଦ୍ଧ ବାଇକ୍ ଯାଉଥିଲା, ଏବଂ ସେହି ସମୟରେ ବେସେଲ୍ ଯିବା ସମୟରେ ମହିଷା ବରହମପୁର ଏବଂ ଜହ୍ନିକୁଦା ଉଭୟଙ୍କ ମଧ୍ୟରେ ଯେଉଁ ପୂର୍ବରୁ ଡଙ୍ଗା ଚଳାଚଳ ବିବାଦ ଦେଖାଯାଇଥିଲା, ସେ ବିବାଦକୁ ଭିତ୍ତି କରି ସେମାନେ ରାସ୍ତାରୋକ କରିଥିଲେ ଚିଲିକା ଭିତରେ। ସେ ଯେଉଁ ବେସେଲ ରାସ୍ତାକୁ ବନ୍ଦ କରିଥିଲେ ଏବଂ ଯାହାଫଳରେ ବିଶେଷ ଭାବରେ ମଧ୍ୟ ବହୁ ସମୟ ଧରି ସେମାନେ ବୁଝାଇଲା ପରେ ମାନିଥିଲେ ଏବଂ ବାଧ୍ୟ ହୋଇ ତାଙ୍କୁ ପଛକୁ ଫେରିବା ଆଣିଥିଲା, ବେସେଲକୁ କୂଳକୁ ସାତପଡ଼ାକୁ ଅଣାଯାଇଥିଲା, ଏବଂ ସେଠାରେ ଏକ ଅଭାବନୀୟ ପରିସ୍ଥିତି ଦେଖିବା ବୋଲି ଯାତ୍ରୀମାନେ ଅସନ୍ତୋଷ କରିଛନ୍ତି। କାରଣ ଏଭଳି ଜଳ ଭିତରେ ରାସ୍ତାର ବନ୍ଦ କରିବା ଏବଂ ବିଶେଷ ଭାବରେ ଡଙ୍ଗା ରଖି ମତ୍ସ୍ୟଜୀବୀମାନେ ଏଭଳି ଆନ୍ଦୋଳନ କରିବା, ଏହାକୁ ସମସ୍ତେ ନିନ୍ଦା କରିଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଏନେଇ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି, ଏବଂ ବିଶେଷ ଭାବରେ ମଧ୍ୟ ମତ୍ସ୍ୟଜୀବୀମାନେ ଅନେକ ହଇରାଣ ସମ୍ମୁଖୀନ ହୋଇଛନ୍ତି। ତେବେ ଅକ୍ଷୟ, ଯାତ୍ରୀମାନଙ୍କ ତରଫରୁ କ'ଣ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି, କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି? ଦେଖନ୍ତୁ, ଯାତ୍ରୀମାନେ ଆଉ ତ ଭେସେଲ ଚଳାଚଳ କରାଯାଇ ନାହିଁ, ତେଣୁ ଅପେକ୍ଷା କରାଯାଇଛି କିଭଳି ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ମତ୍ସ୍ୟଜୀବୀମାନଙ୍କ ସହ ଆଲୋଚନା କରିବା ପରେ ଡଙ୍ଗା ପଠାଯିବ, ସେ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଏବଂ ବିଶେଷ ଭାବରେ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯିବ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷମାନଙ୍କୁ। ସେମାନେ ଆଲୋଚନା ମାଧ୍ୟମରେ ହିଁ ତାର ସମାଧାନ କରିବେ ଏବଂ ତାପରେ ଭେସେଲ ଚଳାଚଳ କରାଯାଇପାରିବ। ଓକେ, ଆଲୋଚନା କରାଯିବା, ଆଲୋଚନା ମାଧ୍ୟମରେ ହିଁ ଏହାକୁ ସମାଧାନ କରାଯାଇପାରିବ ବୋଲି ସୂଚନା ରହିଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର, ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ଏନେ ଅଧିକ ସୂଚନା ଦେଉଥିଲେ। ଚିଲିକାରୁ ଫେରିଲା ଫେରି ପୁରୀ ବ୍ରହ୍ମଗିରି ଜହ୍ନିକୁଦା ମହିଷା ଗାଁ ମଧ୍ୟରେ ବିବାଦ କାରଣରୁ ଅଧା ବାଟରୁ ଫେରି ଆସିଛି ଫେରି। ତୈଳ ଦର ବୃଦ୍ଧି ପ୍ରତିବାଦ, ବାରମ୍ଭାର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। କଟକ ନଗର କଂଗ୍ରେସ ପକ୍ଷରୁ 5 ନମ୍ଘର ଜାତୀୟ ରାଜପଥର ବାଲିକୁଦାଠାରେ ରାସ୍ତା ଅବରୋଧ କରାଯାଇଥିଲା। କଂଗ୍ରେସ ନେତା ଏବଂ କର୍ମୀ ଅଭିଯୋଗ କରିଛନ୍ତି, ତୈଳ ଦର ମାତ୍ରାଧିକ ବୃଦ୍ଧି ପାଇଥିବାରୁ ଦରଦାମ ବଢ଼ୁଛି, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି, କେନ୍ଦ୍ର ସରକାର ତୁରନ୍ତ ତୈଳ ଦର ବୃଦ୍ଧି ରୋକିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଇଏ କେବଳ କଟକ ସହର ଇସ୍ୟୁ ନୁହଁ, ଇଏ ସାରା ଭାରତ ବର୍ଷର ଇସ୍ୟୁ। 80 ଟଙ୍କା ପେଟ୍ରୋଲ, 76 ଟଙ୍କା ଡିଜେଲ କେବେ ଇତିହାସରେ ହେଇନଥିଲା, ୟା ପାଇଁ ସବୁ ଦରଦାମ ବୃଦ୍ଧି ହେଇଛି। ଆଜି ଆମେ ରାଜରାସ୍ତା ଅବରୋଧ କରୁଛୁ, ଆମେ ଆମର ପ୍ରତିବାଦ ଜଣେଇବୁ, ଏବଂ ଏ ପ୍ରତିବାଦ ସ୍ୱର ଧୀରେ ଧୀରେ ସାରା ଓଡ଼ିଶା ବ୍ୟାପିବ, ସାରା ଭାରତ ବର୍ଷ ବ୍ୟାପିବ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଏସ୍ ଗୁଣ୍ଡୁରୀବାଡ଼ି ଗାଁ ନିକଟ ଡିହପଦର ନିକଟରେ ହତ୍ୟାକାଣ୍ଡ ଗତକାଲି ମଧ୍ୟରାତ୍ରିରେ ଘଟିଛି। ଏହି ହତ୍ୟାକାଣ୍ଡ ସେହି ଗାଁର ବାଞ୍ଛାନିଧି ଗୌଡ଼ଙ୍କୁ ହତ୍ୟା କରାଯାଇଛି, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ଜବତ କରି ତଦନ୍ତ କରୁଛି, ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୁଣି ଆକାଶ ଛୁଆଁ ତୈଳ ଦର, ମୁମ୍ବାଇରେ ପେଟ୍ରୋଲ ଦର ବୃଦ୍ଧିର ସର୍ବକାଳୀନ ରେକର୍ଡ। ପେଟ୍ରୋଲ ଦର ଲିଟର ପିଛା 86.25 ଟଙ୍କା ହୋଇଥିବା ବେଳେ ଡିଜେଲ 75.12 ପଇସା ରହିଛି। ଦେଶର ସମସ୍ତ ସହରଠାରୁ ମୁମ୍ବାଇରେ ପେଟ୍ରୋଲ ମୂଲ୍ୟରେ ଅହେତୁକ ବୃଦ୍ଧି ପାଇଛି। ପେଟ୍ରୋଲ ଲିଟର ପିଛା 16 ପଇସା ବୃଦ୍ଧି ଏବଂ ଡିଜେଲ ଲିଟର ପିଛା 31 ପଇସା ବୃଦ୍ଧି ପାଇଛି। ସେପଟେ ପେଟ୍ରୋଲ ମୂଲ୍ୟ ଦିଲ୍ଲୀରେ 78.84 ପଇସା, କୋଲକାତାରେ 81.76 ପଇସା ଏବଂ ଚେନ୍ନାଇରେ 81.92 ପଇସା ରହିଛି। ଗତ 5 ମାସ ମଧ୍ୟରେ ପେଟ୍ରୋଲ ଦର 4.66 ପଇସା ବଢ଼ିଛି। ସମସ୍ତ ରହିଛି ବିଗ୍ ବ୍ରେକିଂ ନ୍ୟୁଜ୍କୁ ଏଡ୍ ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18india.com, ଆମର ଫେସ୍ବୁକ୍ ପେଜ୍ news18india, ଟ୍ୱିଟର ହ୍ୟାଣ୍ଡେଲ @news18india ଏବଂ ୟୁଟ୍ୟୁବ୍ ଚ୍ୟାନେଲ news18india। ନମସ୍କାର।